ଆଜି ଆମେ ସମସ୍ତେ ବେଡସିଟ୍ ଘୋଡ଼ିକି କଣ କରୁଥିଲୁ, ଆସନ୍ତୁ ଦେଖିବା। ଥଣ୍ଡା ଥଣ୍ଡା ପାଗକୁ ମଧୁ ଭିଲେଜ ବ୍ଲଗର ଆଉ ଗୋଟେ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ସକାଳୁ ସକାଳୁ ବଡି ବିଛା लेकिन ହଉଥିଲା। ये साला ଏକୁ ଆମର कर ଆଜି क्या रहा है यहाँ? ଫେଟିବାକୁ ବସେଇ ଦେଇଛି। ଶୀତ ଦିନରେ ଏଇ ଦୃଶ୍ୟ ସବୁ ଗାଁରେ ଦେଖିବାକୁ ପାଉଥିବେ। ଏଟା ଗୋଟେ ଏମିତି ଗୋଟେ କାମ, ଦି ତିନି ଜଣ ନହେଲେ ହବନି। ଦେଖିଲେ ତ ମୁଁ କେମିତିଆ ବଡିଟାକୁ ପୁରା ଗୋଲ ଗୋଲ ବିଛଉଛି, ହେଇଛି ନା ପୁରା ସୁନ୍ଦରିଆ ବଡି। ଆଁ, ଆଁ। ପଟରେ ଆମର ବଡି ବିଛା ସରିଗଲା। ତାପରେ ଗାଧେଇ ପାଧେଇ ଟିକେ କାଢା ବନେଇଦେଲି ପିଇବା ପାଇଁ। ଥଣ୍ଡା ପ୍ରବଳ ତାଙ୍କୁ ଆଜି, ଏତେ ଥଣ୍ଡା ଥିଲା ଯେ ଗରମ ପାଣିରେ କ୍ୟାପସୁଲ ପକେଇକି ବେଡସିଟ୍ ଗୁଡିକ କେମିତି ବସିଛନ୍ତି ଦେଖନ୍ତୁ। ପୁଅ ପୁରା ତାକୁ ଚାପିକି ଧରିଛି। ବାବା, ଆଜି ତମକୁ ମୁଁ ଛାଡିବିନି। ସେ ऐसा मत करो मेरी जान। ସିଏ ଆଉ ସହି ପାଇଲେନି, ପୁରା ଝାଳରେ ବୁଡି ଗଲେଣି। ଦେଖନ୍ତୁ, ପୁଣି ଯାଇକି ସେ ପୁଣି ତା ଭିତରେ ପଶି ଯାଇଛନ୍ତି। ମତେ ବି ଟିକେ ଟିକେ ଥଣ୍ଡା ହେଇଥିଲା। ତାପରେ ମତେ କହିଲେ, ତମେ ବି ଟିକେ ଟିକେ ସ୍ମେଲ ନେଇନିଅ। ମୁଁ ବି ଚାଲିଗଲି ସେଇଠି ସ୍ମେଲ ନେବା ପାଇଁ। ମୋ ସାଙ୍ଗରେ ମୋ ପୁଅ ବି କହୁଛି, ମାମା, ମୁଁ ବି ଟିକେ ନେବି। ମୁଁ କହିଲି, ହଉ ଠିକ ଅଛି, ଆସ। ଆଚ୍ଛା କହିବେ, ଆପଣଙ୍କୁ ଥଣ୍ଡା ହେଲେ ଆପଣମାନେ କଣ କରନ୍ତି କହିବେ ତି? ଆଉ ଯଦି ମୋ ଭିଡ଼ିଓଟିକୁ ଆପଣଙ୍କ ପାଖକୁ ଯାଉଛି ତ ସବସ୍କ୍ରାଇବ କରିବାକୁ ଭୁଲିବେନି କି ଫଲୋ କରିବାକୁ ଭୁଲିବେନି। ହଁ।